ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ। ପ୍ରବଳ ଗରମରୁ ତ୍ରାହି ପାଇବା ପାଇଁ ବୁଲେଟ୍ ଧରି ବାହାରି ପଡ଼ିଲୁ ଆମେ ରାୟଗଡ଼ ଗୋଟେ ସୁନ୍ଦର ଡ୍ୟାମ୍ରେ ଗାଧୋଇବା ପାଇଁ। ଖରାକୁ କାଖ ତଳେ ଚାପି ଦେଇକି ମାଡ଼ି ଚାଲିଲୁ ଆଗକୁ ଡ୍ୟାମ୍ରେ ଗାଧୋଇବା ପାଇଁ। ବାଟରେ ଗାଡ଼ିଟାକୁ ଠିଆ କରିଦେଇକି ଆମେ ପିଇଲୁ ଫାଣ୍ଟା, କାହିଁକି ନା ସେଇଟା ରହିଲେ ଗରମ ହେଇଯିବ ଆଉ ଗରମ ହେଇଗଲେ ପାଟିକି ଭଲ ଲାଗିବନି। ସେଥିପାଇଁ ମୁଁ ଦୁଇ ଢୋକ ଟିକେ କୁଟୁ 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 କରିଦେଲି। ଆହା ହା, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର! ଆହା, ଧରିଦେଲି ସାରଙ୍କ ହାତକୁ। ଭାବିଲି ଆଉ ଟିକେ ବଞ୍ଚିବ, ହେଲେ ଦେଖିଲା ବେଳକୁ ସାର୍ ତାକୁ ଟୋଟାଲି ଚଳୁ କରିଦେଲେ। ହଁ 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 ଏ ସାରିଦେଲା, ସାରିଦେଲା, ସବୁ ସାରିଦେଲେ ରେ। କିଛି ସମୟ ପରେ ଆସି ପହଞ୍ଚିଗଲୁ ଆମେ ସେଇ ଡ୍ୟାମରେ। ଆ ହା ହା ହା, କି ସୁନ୍ଦର ଦୃଶ୍ୟ! ଆହା, ଦୃଶ୍ୟ ଦେଖିକି ମନ ପୁରା କୁଲୁ କୁଲୁ ହେଇଗଲା, କୁଲୁ କୁଲୁ ହେଇଗଲା। କାହିଁକି ନା ଏ ଯେଉଁ ପାଣି ପୁରା ଏତେ ଥଣ୍ଡା ଥିଲା, ଗାଧେଇବୁ ବୋଲି ପୁରା ମନ କୁତୁ କୁତୁ। ସାଙ୍ଗମାନେ, ଜାଗାଟାକୁ ଦେଖିକି ମୋ ମନ ଭିତରେ ଖାଲି କୁଲୁ କୁଲୁ ହେଇଗଲା, ଆଉ ସମ୍ଭାଳି ପାରିଲି ନାହିଁ। ଲାଷ୍ଟକୁ କ'ଣ କଲି ଜାଣିଛ? ହେଇ ଦେଖ, ଟୋଟାଲ ପଶିଲି ତା ଭିତରକୁ। ମା କସମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହିକି ମାଡ଼ିଗଲି। ଓ ହୋ ହୋ ହୋ, ଏତେ ସୁନ୍ଦର ଲାଗୁଥିଲା ସେ ଥଣ୍ଡା ଥଣ୍ଡା ପାଣି ଗୁଡ଼ାକ। ଏଇ ତା ଭିତରେ ପଶିଗଲି। ଗୋଟେ ଖାଲ ଭଳିଆ ଅଛି, ଗୋଟେ ଗୁମ୍ଫା ଭଳିଆ ଅଛି। ମା କସମ, ପିଠିରେ ଏମିତି ପାଣି ପଡ଼ୁଥାଏ ଯେମିତି ଟୋଟାଲ ମସାଜ ହେଇଗଲା ଭଳିଆ। ଜୟ ଜଗନ୍ନାଥ। କେତେ କପୁଲ, କେତେ ପୁଅ ଝିଅ, କେତେ ବୁଢ଼ା ବୁଢ଼ୀ ବି, ମା କସମ, ଛୋଟ ଛୋଟ ଛୁଆ ଗୁଡ଼ା ବି ପଳେଇ ଯାଇଛନ୍ତି। ସମସ୍ତଙ୍କ ପରି ମୁଁ ବି ମଗେଇ ଦେଇଥିଲି ଗୋଟେ ଝାଲମୁଢ଼ିଟେ। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଲାଗୁଥିଲା ଝାଲମୁଢ଼ିଟେ, କହିଲେ ନ ସରେ। ପାଟିରେ ପକେଇ ଦେଇକି ମା କସମ କୁଲୁ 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 କୁଲୁ। ଖରାରୁ ସତ କଥା କହୁଛି, ମାନେ ଜୀବନର ସବୁଠାରୁ ଶାନ୍ତି ହେଉଛି ଖରାଦିନ ହେଉଛି ଏଇ ଟାଇମ୍ଟା। ଆହା, ସେଠି ପାଣି ଉପରେ ପଡ଼ୁଥିଲା, ଖାଲି କୁଲକୁଲ କୁଲକୁଲ ଲାଗୁଥିଲା। ଓହୋ, କେତେ ସୁନ୍ଦର ଲାଗୁଥିଲା ସେଠି ଗାଧୋଇବା ପାଇଁ। ପୁଣି ଆଉ କେବେ ମଧ୍ୟ ଯିବି ନିଶ୍ଚିନ୍ତ। ସେଠି ଜଣେ ଭାଇନା ଦେଖା ହେଇଗଲେ। ତାଙ୍କୁ ପଚାରିଲେ, "ଭାଇ, ତୁମେ କେତେ ସମୟ ଆସିଲାଣି?" ସେ କହିଲେ, "ମୁଁ ଗୋଟେ ଘଣ୍ଟା ହେଲା ଆସିଲାଣି।" "ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ?" ସେ କହିଲେ, "ମୁଁ ଗୋଟାଏ ପର୍ଯ୍ୟନ୍ତ ରହିବି।" ତାଙ୍କୁ ଏତେ ଭଲ ଲାଗୁଛି ଗାଧୋଇବା ପାଇଁ, ଲୋକାଲ ପିଲା ସେ। ତାପରେ ମୁଁ ତାରି ଭିତରକୁ ପୁଣି ପଶି ଯାଇଥିଲି। ତାପରେ ଗାଧୁଆ ପାଧୁଆ ପୁରା ଜବରଦସ୍ତ ଲାଗିଲା। ସୁନ୍ଦର ଜାଗା। ଆପଣମାନେ ବି ଯେବେ ଆସିବେ ରାୟଗଡ଼, ନିହାତି ଏ ଜାଗାକୁ ଆସିବେ ଗାଧୋଇବା ପାଇଁ। ଛୋଟ ଛୋଟ ପିଲାମାନେ ବଲ୍ ନେଇ ପଳେଇ ଯାଇଛନ୍ତି, ଗାଧଉଛନ୍ତି, ତା ସହିତ ଖେଳୁଛନ୍ତି। କେତେ ସୁନ୍ଦର ଲାଗୁଥିଲା। ମୁଁ ତାଙ୍କୁ ପଚାରିଲି, "ଶଳା, ମୋତେ ଟିକେ ଖେଳ।" କହୁଛ, "ନା ନା, ତମେ ମାରି ଫଟେଇ ଦେବ।" ସେଥିପାଇଁ ମୋତେ ଶଳା ସେମାନେ ଖେଳେଇଲେନି। ସାଙ୍ଗମାନେ, ବେଶୀ ସମୟ ଗାଧେଇ ସାରିଲା ପରେ, ତାପରେ ଠିକ୍ 4 ଘଣ୍ଟା ପରେ ମୁଁ ସେଠି ବାହାରିଲି। ସାଙ୍ଗମାନେ, ଯଦି ବ୍ଲଗ୍ଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବ। Thank you.